ସେ ଆସି ଆମ ପାଖରେ ପହଞ୍ଚନ୍ତି ଏବଂ ଆମର ଏ ୟୁନାଇଟେଡ୍ ଗ୍ରୁପ୍ ଡୁଙ୍ଗୁରା ପିଲାମାନେ ଏ କଳା ସଂସ୍କୃତିକୁ ବଜାଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ 10,000 ଟଙ୍କା ଅନୁଦାନ ଅନୁକମ୍ପା ତାଙ୍କୁ ଦେଖାଇଛନ୍ତି କି ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, ଆର ବର୍ଷ ଆଗକୁ ବହୁତ କିଛି ହବ। ତ ତେଣୁ କରିକି ଆମ ଡୁଙ୍ଗୁରା ମାଟିର ଆମ କ୍ଲବର ଶ୍ରୀକାନ୍ତ ଆମ ରାକେଶ ଅଜିତ ତାଙ୍କୁ ସବୁ ରିକ୍ୱେଷ୍ଟ କରିବି, ଆମ ଛୁଆମାନେ ଆସନ୍ତୁ ଏବଂ ମନ୍ତ୍ରୀଙ୍କ ଠାରୁ ସେ 10,000 ଟଙ୍କା ସେ ତାଙ୍କ ତରଫରୁ ଏଇଟା ଦାନ କରୁଛନ୍ତି, ଦୟାକରିକି ଆପଣମାନେ ସାଦରେ ଗ୍ରହଣ କରିବେ, ମୋର ଏଇଟା ଏକ ଅନୁରୋଧ। ଧନ୍ୟବାଦ। ସର୍ବଶେଷରେ ଏତିକି କହିବେ ଯେ କରୋନା ପରେ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ଭଲ ରାଗିଲେ ନା ମରୁଦ ଲୋକ ତୁ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁ।
ତାଙ୍କ ଭୁଲିକି ମୋତେ ବାହା ହେଇକି ଆଣିଥିଲେ ମନେ ପଡ଼ିବ।
ଭଳି ଥାନ୍ତା ତମେ ତ ମନ୍ଦିରରେ ଯାଇ ଫୁଲ ଭଳ ପକେଇ ମୋତେ ଏମିତି ମୋତେ ନେଇ ଆସିବ ସେଇଥିପାଇଁ ତ ମୁଁ ମୋର ଯାଇ ପଡ଼ିଲି ପିଲାମାନଙ୍କ ଆଗରେ ଏମିତି କଥା କହିବ ତ ତମକୁ ଟିକେ ଲାଜ ଲାଗୁନି କାହିଁ ପ୍ରତିବର୍ଷ କ'ଣ ଆମ ବିବାହ ଉତ୍ସବ ପାଳନ କରାଯାଉ ପାଳନ କରାଯାଉ ତୁ ହଉଛୁ ମୋ ମା ସନ୍ଧି ପାଇଁ ପତ୍ରାଳୟ ମହାଲକ୍ଷ୍ମୀ ପତ୍ରାଳୟ ତା ପାଖକୁ ଯାଇ ତାକୁ କହି ମୋ ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ତମ ପାଇଁ ଲଙ୍କା ଆଣିବି ଆଉ ସେପଟେ ଆମ ଯୋଉ ସତ୍ୟ ନାମ ପୁଅ କରିଛି ମୋ ତୃତୀୟ ଜଳମାନ ମିଶ୍ରା ଭଲ ନାମ ଛୋଟ ତାକୁ କହି ତାଇ ମିଠା ନେଇ ଆସିଲି ଭାଉଜ ଇଚ୍ଛା ଦିନରେ କୌଣସି କାମ ଅସମ୍ଭବ ହୁଏନି ରାଜୁ ତୋ ବଡ ଭାଇ ତତେ ପ୍ରଶ୍ନ ପଚାରୁଛି ଏତେ ଟଙ୍କା ତୁ ଆଣିଲୁ କୋଉଠୁ ଶୁଣିଲ କାହିଁକି ସେ ପିଲା ଦିଟା ଉପରେ ଏମିତି ଗରମ ହଉଛୁ ଏ ପ୍ରଶ୍ନଟା ବର ରାଜୁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି ମୁଁ ଚୋରି କରିଲି ତୁ ଚୋରି କରିନୁ ତାହେଲେ ଏତେ ଟଙ୍କା ତୁ ଆଣିଲୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ମୋତେ ଯୋଉ ଟଙ୍କା ଖର୍ଚ୍ଚ କରିବାକୁ ଦିଅ ସେ ଟଙ୍କା ମୁଁ ଗୋଟେ ଜମିରେ ସାଇତି ରଖିଥିଲି ଭାଇ ସେ ଟଙ୍କା ଯଦି ମୋର ଗୁଣୁଛି ବୋଝା ବୋଲି ସେଠୁ ମଧ୍ୟ ମାନିବାର ସାହାଯ୍ୟ କରେ ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି ଭାଇ ସେଇ ଟଙ୍କା ମୁଁ ସାନ ଭାଇକୁ ଦେଇଥିଲି ପଦ୍ମ ଓଏ ସେଟ ଅପ୍ ନନ୍ତି ପଙ୍କା ୟୁଟ୍ୟୁବ
ଲାଗିଲେ ନା ପଙ୍ଗୁ କରିଦେବି ପଙ୍ଗୁ।